ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଇଲେକ୍ଟ୍ରିକ୍ କାମ ନୁହେଁ, ଆଜି ଚାଲିଲି ବିଲ କାମରେ। ଧାନ କଟା ହବ, ଆପଣମାନେ ତ ଜାଣିଲେଣି। କିଛି ଦିନ ହବ ଧାନ କଟା କଟି ଚାଲିଲାଣି ସବୁଆଡ଼େ। ସୋ ଆମର ବି କଟା ହେଲାଣି। ମୁଁ ଏତେ ମୋତେ କଟାକଟିର ନଲେଜ ନାହିଁ। ମୁଁ ଓନ୍ଲି ବାନ୍ଧେ ଆଉ ବଦାର ଦିଏ। ଆଉ ବାପା ବି କହିଲେଣି, ଯେଉଁ କଟା ହେଇଥିଲା 2-3 ଦିନ ହେଲାଣି, ସିଏ ବନ୍ଧା ବନ୍ଧି ହେଇନି, ରଡ଼ିଯିବ। ସୋ ତାକୁ ବାନ୍ଧିଲେ ବଦାର ଦିଆହବ। ତ ମୁଁ ଆଜି ଚାଲିଲି ବିଲକୁ ବନ୍ଧାବନ୍ଧି କାର୍ଯ୍ୟକ୍ରମରେ। ଆଉ ବିଲକୁ ଯାଇ ପହଞ୍ଚିକି ଦେଖଉଛି କୋଉ କେମିତି କ'ଣ ବନ୍ଧାବନ୍ଧି, କ'ଣ ସିଷ୍ଟମେଟିକ୍। ଦେଖିପାରୁଥିବେ, ଇଏ ଆମ ପାଖ ଆଖର ବିଲ ସବୁ। ଆମ ଘରଠାରୁ ବିଲ ବହୁତ ଦୂର, ତଥାପି ଲୋକମାନେ ଚାଲିକି ଯାଆନ୍ତି। ମୁଁ ମୋର ସାଇକେଲ ନେଇ ପଳେଇ ଆସେ। ମୁଁ ମୋର ପ୍ରାୟ ଜାଗାକୁ ସାଇକେଲ ନେଇକି ଯାଏ। ମୁଁ ଯାଇ ବିଲ ପାଖରେ ପହଞ୍ଚି ଏପଟ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବିଲ ଅଛି ଯାହାକି କଟା ହେଇନାହିଁ। ଏଗୁଡ଼ା କଳା ଚମ୍ପା ପ୍ରାୟ ପାଚି ନାହିଁ ବୋଲି କଟା ହେଇନି, ଛଡ଼ା ଯାଇଛି। ବଟ୍ ଏପଟର ପ୍ରାୟ ପ୍ରାୟ ଜଣଙ୍କର କଟା ସରିକି ବଦାରି ଦିଆ ସରିଛି, କାହିଁକିନା ମଝିରେ କହିଲେ ବର୍ଷା ହବ, ସେଥିପାଇଁ। ଲାଇନରେ ତ ଦେଖିପାରୁଥିବେ, ପୁରା ଧାନମୟ। ଟୋଟାଲି ହିଁ ହାତ ମରା ହେଇନି କଟିଂରେ, କଟା ଟୋଟାଲି ଏପଟର ହେଇନି। ସୋ ଏପଟର କଳା ଚମ୍ପା ବୋଲି ବହୁତ ଲେଟ୍ରେ ପାଚିବ। ଆଉ ଏପଟର ଛୋଟ ଆମର କେନାଲଟି ଯାଇଛି। ଚାଷ ଟାଇମ୍ରେ ଏଠାରୁ ପାଣି ଫାଣି ଯାଇ ବିଲ କାମରେ ସାହାଯ୍ୟ ମିଳେ। ରୁଆ ରୁଇ ଟାଇମ୍ରେ ସାଙ୍ଗମାନେ, ମୁଁ ମୋବାଇଲ ଆଣେ ନା। ରୁଆ ରୁଇ ଟାଇମ୍ରେ ମୋବାଇଲ ଆଣିଲା ନହେଲେ ଦେଖେଇଥାନ୍ତି ରୁଆ ରୁଇ କେମିତି ସିଷ୍ଟମେଟିକ୍ର। ମୁଁ ରୋଇତେ ଆସେ, ବଟ୍ କଟାକଟି ମୋର ନଲେଜ ନାହିଁ। ବାନ୍ଧିତେ ଆସେ ଆଉ ବଦାର ଦେବା କାମରେ ହିଁ ଆସେ। ତାପରେ ବଦାର ଦେଇ ସାରିଲା ପରେ ପୁଣି କିଛି ଟାଇମ୍, କିଛି ଦିନ ପରେ ପୁଣି ମେସିନ୍ ଆସିବ, ବାଡ଼ା ବାଡ଼ି କାର୍ଯ୍ୟକ୍ରମ ଚାଲିବ। ସୋ ମୁଁ ଯାଇ ରୋଡ଼ରୁ ଜଷ୍ଟ ଏପଟକୁ ଆସିଲି। ଏପଟକୁ ଆସିଲି, ଆମ ବିଲ ପଡ଼ିବ। ଏଇଟା ସାଙ୍ଗମାନେ, ଆପଣ ଜାଣିଥିବେ ତ, ଶହୀଦ ନିରଞ୍ଜନ ଆମ ଦେଶ ପାଇଁ ଯେ ଜୀବନ ଦେଇଥିଲେ, ତାଙ୍କର ସମାଧି। ତ ବହୁତ ଏଠିକି ଲୋକ ବି ଆସନ୍ତି ଦେଖିବା ପାଇଁ ବହୁତ ବଡ଼ ବଡ଼ ଦିନରେ। ଏବେ କିଛି କାମ ହବ ବୋଲି ବାଲି ଆସି ରହିଲାଣି। କାର୍ଯ୍ୟକ୍ରମ ଏଠାରେ କିଛି ହେବ, ମାନେ ଟିକେ ଉନ୍ନତ ଧରଣର କିଛି କାର୍ଯ୍ୟକ୍ରମ ହେବ। ଏଇ ପାଖରେ ଗଲେ ଆମ ବିଲଟି ପଡ଼େ। ସାଙ୍ଗମାନେ, ବର୍ତ୍ତମାନ ମୁଁ ସାଇକେଲଟା ରଖିଦେଲି। ରଖିକି ଗୋଟେ ଚାଲି ଚାଲି ବିଲକୁ ଯିବାକୁ ପଡ଼ିବ। କିଛି ବାଟ ଗଲେ ସେ ଆଗରେ ଆମ ବିଲଟା ଅଛି। ଏଠି ଭାଇମାନେ କାଟୁଛନ୍ତି। ବହୁତ ବୁଲିବାଲି ଆସିବାକୁ ପଡ଼ିଲା ମୋତେ। ବର୍ତ୍ତମାନ ଏଠି କଟା ହେଉଛି, ଆପଣ ଦୁଇ ଭାଇ, ଜଣେ ଭାଇ କାଟୁଛନ୍ତି। ଏଇ ବିଲଟି ଆଜି ମୋର ବନ୍ଧାବନ୍ଧି କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଟୋଟାଲ୍ ତ ବନ୍ଧା ହେଇନି। ମୁଁ ଏଇଠୁ ବାନ୍ଧିବା ଷ୍ଟାର୍ଟ କରୁଛି। ଅଧା ଅଧି ବାନ୍ଧି ଆପଣମାନଙ୍କୁ ଜଣାଉଛି। ଦେଖିପାରୁଥିବେ ମୋ ହାତ କଣ୍ଡିସନ୍ ଏବେ କୋଉ ଭଳିଆ ଅଛି, ଆଉ ବାନ୍ଧି ସାରିଲା ପରେ ଦେଖିବେ ମୋ ହାତ କଣ୍ଡିସନ୍ କ'ଣ କେମିତି ରହିବ। ହଉ ସାଙ୍ଗମାନେ, ରହିଲି। କିଛି ସମୟ ବାନ୍ଧି ସାରିଲା ପରେ ଦେଖା ହେବ। ଦେଖିପାରୁଥିବେ, ମୁଁ ଯେଉଁ ସେଉଠୁ ଆସିକି ବନ୍ଧା ଷ୍ଟାର୍ଟ କରୁଥିଲି, ବର୍ତ୍ତମାନ ଅଧା ଅଧି ମୁଁ ବାନ୍ଧି ସାରିଲିଣି। ଏଇପଟ ସେ ଭାଇ ବାନ୍ଧୁଥିଲେ, ଦେଖିଥିବେ, ପଳେଇଲେଣି। ତାଙ୍କ କଟା ବି ସରିଗଲା। ମୋର ଅଧା ଅଧି ବନ୍ଧା ସରିଗଲାଣି, ଆଉ ଏତିକି ରହିଲା। ଏତିକି ହେଇଗଲେ ଏଇ ବିଲଟା କମ୍ପ୍ଲିଟ୍ ହେଇଯିବ। ତାପରେ ସେପଟ ବିଲକୁ ଯିବି। ବର୍ତ୍ତମାନ ଏଇ ବିଲଟା ସାରିକି ସେପଟ ବିଲକୁ ସରିଗଲାଣି, ଆଉ ଅଳ୍ପ ରହିଲା। ତଥାପି ମୁଁ ଆଜି ଗ୍ଲୋଭ୍ସ ଆଣିନି, ସେଥିପାଇଁ ହାତ କାଟୁଛି। ଦେଖିପାରୁଥିବେ, ଏଗୁଡ଼ାକୁ ନାଲା ବି ପଡ଼ିଗଲାଣି। ଆଉ ମୁଁ ଆସିଲା ପଟର ସାଙ୍ଗମାନେ ଦେଖିପାରୁଥିବେ, ଚଢ଼େଇଟି ମୋତେ ଆସି ଜଗିଛି କି ମୋ କାମ ଦେଖୁଛି, ମୁଁ ବୁଝିପାରୁନି। ସେତିକି ବେଳୁ ବସିଛି, ଦେଖୁଛି ମୋତେ, ଯାଉନି। ମାନେ ମୋର ଏଇ ବିଲଟା ପୁରା ବାନ୍ଧା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଆକ୍ଚୁଆଲି ଟିକେ ଲେଟ୍ ହେଲା ଏଇଥିପାଇଁ, ଯେଉଁ ପାଇ ଗୁଡ଼ା ପଡ଼ିଛି ଏପଟେ ଦେଖ, ସିଧା ପଡ଼ିଛି। ଏଗୁଡ଼ା ମୋତେ ଅଲ୍ଟରନେଟ୍ କଲେ ଭଲ ଲାଗନ୍ତା। ଗୋଟେ ଲାଇନ୍ରେ ଯିବି, ଗୋଟେ ଲାଇନ୍ରେ ଆସିବି। ଏଟାର ଦେଖନ୍ତୁ କେଉଁ ଭଳିଆ ମାନେ ଅଖାଡ଼ୁଆ ମଖାଡ଼ୁଆ ହେଇ ପଡ଼ିଛି, ସେଥିପାଇଁ ଲେଟ୍ ହେଲା। ଆଉ ହାତ ବି ଜଣାପଡ଼ୁନି ଆପଣଙ୍କୁ, କିନ୍ତୁ ଜୋରସେ ପୋଡ଼ିଲାଣି, ମାନେ ସିଝିଗଲା ଟାଇପ୍ର ହେଇଛି। ଏ ହାତ ବି ଦେଖିପାରୁଥିବେ, ବିନା ଗ୍ଲୋଭ୍ସରେ ବାନ୍ଧିବାର କଷ୍ଟ। ବର୍ତ୍ତମାନ ଏଇ ବିଲଟା ଆମର କମ୍ପ୍ଲିଟ୍ ହେଇଗଲା। ଏଇ ଗୋଟେ ବିଲ ଅଧା ବାନ୍ଧି ସାଙ୍ଗମାନେ ପଳେଇବି, ଆଉ ଭୋକ ବି ଲାଗିଲାଣି, ଅଳ୍ପ ଖାଇକି ଆସିଥିଲି। ସେପଟେ ବିଲ ସାରି ଆସିଥିଲି ଏପଟେ ବିଲ ବାନ୍ଧତେ। ଏପଟେ ବିଲ ଅଧା ଅଧି ପୁରା ବାନ୍ଧିଦେଲି। ଆଉ ଚାହିଁଥିଲେ ବି ଫୁଲ୍ ବାନ୍ଧି ପାରିଥାନ୍ତି, କିନ୍ତୁ ହାତ କାଟିଲାଣି ବହୁତ ଜୋରସେ, ନଇଁ ନଇଁକି ବି ବାନ୍ଧି ହେଉନି। ଆଉ ଯେତିକି ରହିଲା କାଲି ସକାଳ ବାନ୍ଧିଦେବି, ନହେଲେ ଯେଉଁଦିନ ଇଏ ଦିଆହେବ ବଦାରି, ଆସିକି ବାନ୍ଧିବାକୁ ପଡ଼ିବ, ଆଉ ବାନ୍ଧି ହେବନି। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।